ଆପଣ ସେଦିନେ ଯେନ୍ କିଣି ଯାଉଥିଲେ ଆପଣଙ୍କର ଘର ପାଖେ ଯେନ୍ କାରଣ ବିକିନି ଆସୁଛନ୍ କୁଚିନି ତ ଆପଣ ଏନ୍ତା ଉପରୁ ପକେଇକରି କାଁ ଯେ ପଇସା ଦେଲେ ବୋଲେ କାଣାକି ଆମର ଇନ ରହିଯାଇଛି ସେ ଜାତି ପ୍ରଥାଟା ଆମେ ଗଣା ବୋଲେ ଗଣା ପଡ଼ାକେ ସେ ଗୋଟେ ତେଲି ସମାଜର ଗୋଟେ ସ୍ତ୍ରୀ ଲୋକ ଆନୁଛି ଟିକେ ବୋଲେ ତାହାକେ ଛୁଆଁଛୁତ ନେଇ କରନ୍ ସେମାନେ ତାମାନେ ଆମକୁ ଛିଆଁ ବାରଶ ସେଥିର୍ଲାଗି ହେନ୍ତା ଦେସୁଁ ସମସ୍ତେ ଦେସନ୍ ଆପଣ କେନ୍ ଜାତିର ଲୋକ ଗଣା ଦଲିତ ତାମାନେ